ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ଆଉ ଶାନ୍ତିରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବି। ଦର୍ଶକ ବନ୍ଧୁ, ଲାଷ୍ଟ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ତାହାର ସେକେଣ୍ଡ ପାର୍ଟ ହେଉଛି ଆଜିର ଭିଡ଼ିଓ। ଆଉ ଯିଏ ବି ଦେଖିବେ ସେମାନେ ଜାଣିପାରିବେ, ଆଉ ହେଲେ ମଧ୍ୟ ଥରେ ମୁଁ ବ୍ରିଫଲି କହିଦେଉଛି ଯେ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଲେ ଯେ କିପରି ବାବା ନିଜ ଭକ୍ତଙ୍କ ୱାଇଫ୍କୁ ଠିକ୍ କରିଥିଲେ। ଡକ୍ଟରମାନେ କହିଦେଇଥିଲେ ଯେ କୌଣସି ବି ଇମ୍ପ୍ରୁଭମେଣ୍ଟ ନାହିଁ, ଆଉ ଯଦି ଭଲ ହେବେ ତାହେଲେ ବ୍ରେନ୍ ତାଙ୍କର କାମ କରିବନି। ଏହିପରି ଡକ୍ଟରଙ୍କର ମାନେ ଡକ୍ଟର ଭାବିଥିଲେ, ଡକ୍ଟର କହିଥିଲେ। କିନ୍ତୁ ବାବାଙ୍କ ଦୟାରୁ ସେହି ଯିଏ ୱାଇଫ୍ ଅଛନ୍ତି, ସେ ପୁରାପୁରି ଠିକ୍ ହେଇଯାଇଥିଲେ। ଆଉ ତାପରେ ବାବା ତାଙ୍କ ଜୀବନରେ କ'ଣ ମିରାକଲ୍ସ କରିଛନ୍ତି, ତାହା ମୁଁ ଆପଣଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଡିସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆପଣମାନଙ୍କ ମଧ୍ୟରୁ କିଏ ବି ନିଜ ଜୀବନରେ ଘଟିଥିବା ଅନୁଭୂତି ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରିପାରିବେ। You all are always welcome. Description ବକ୍ସରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଭଏସ୍ ମେସେଜ୍ ପଠାଇ ପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଉଛି। ଯେପରି ମୁଁ କହିଲି, ଡକ୍ଟରମାନେ ନିଜେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଏହି ୱାଇଫ୍ ଯିଏ ଅଛନ୍ତି ତାଙ୍କର, ତାଙ୍କେ ନର୍ମାଲ୍ ଅବସ୍ଥାକୁ ଆସିଲେ କିପରି, ତାହା ଡକ୍ଟରମାନଙ୍କୁ ମଧ୍ୟ ଜଣାପଡ଼ିନଥିଲା, କାରଣ ଏତେ କ୍ରିଟିକାଲ୍ ଷ୍ଟେଜ୍ ତାଙ୍କର ଥିଲା। ଆଉ ଡକ୍ଟରମାନେ ଗୋଟିଏ ଇନଫର୍ମେସନ୍ ଦେଇଥିଲେ କ'ଣ, ମାନେ ଫ୍ୟୁଚର୍ରେ କେବେ ମଧ୍ୟ ଏହି ଯିଏ ଲେଡ଼ି ଅଛନ୍ତି, ଯିଏ ସ୍ତ୍ରୀ ଅଛନ୍ତି, ତାଙ୍କେ କେବେ ମା' ହେଇପାରିବେନି ବୋଲି କହିଥିଲେ। ଏପରି ଡକ୍ଟରମାନଙ୍କର ମାନେ ଇନଫର୍ମେସନ୍ ଥିଲା, ସେମାନେ ଏହିପରି କହିଥିଲେ। ଆଉ ଯିଏ ହଜବେଣ୍ଡ ଅଛନ୍ତି, ସେ ବହୁତ ବାବାଙ୍କର ବିଶ୍ୱାସୀ, ମାନେ ବାବାଙ୍କର ବହୁତ ବଡ଼ ଭକ୍ତ। ସେ ବହୁତ ବିଶ୍ୱାସ କରନ୍ତି ବାବାଙ୍କୁ। ଦିନେ କ'ଣ ହେଇଛି, ସେ ଜାଣିଥିଲେ ଯେତେବେଳେ ତାଙ୍କ ମନ ମଧ୍ୟ ଖରାପ ହେଇଥିଲା, କିନ୍ତୁ ସେ କେବେ କାହାକୁ କିଛି କହିନଥିଲେ ଏହି ବିଷୟରେ। ଥରେ କ'ଣ ହେଇଛି, ଏପରି ସେ ମାନେ ଗୋଟେ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନରେ କ'ଣ, ମାନେ ବାବା ତାଙ୍କୁ ଦେଖାଗଲେ। ବାବା କହୁଛନ୍ତି ଯେ ତୁମର ଦୁଇଟି ପୁଅ ହେବ, ଏହିପରି ବାବା କହିଛନ୍ତି। ଆଉ ଏଇ ଯିଏ ହଜବେଣ୍ଡ ଅଛନ୍ତି, ସେ ବାବାଙ୍କୁ ବହୁତ ମାନନ୍ତି ନା, ଆଉ ସେ ବାବାଙ୍କ ମିରାକଲ୍ସ ମଧ୍ୟ ଜାଣିଛନ୍ତି। ସେଥିପାଇଁ ତାଙ୍କୁ ପୁରାପୁରି ବିଶ୍ୱାସ ହେଇଗଲା ଯେ ହଁ, ମୋର ନିଶ୍ଚୟ ଦୁଇଟି ପୁଅ ହେବେ ହିଁ ହେବେ। ଏପରି ସେ ପୁରାପୁରି ମନରେ ଭାବିଥିଲେ, କିନ୍ତୁ ସେ କେବେ କାହା ସହିତ କିଛି ସେୟାର କରିନଥିଲେ। ଆଉ ଏହିପରି ଦିନ ଚାଲିଛି ଚାଲିଛି, କିଛି ଦିନ ପରେ ତାଙ୍କ ୱାଇଫ୍ ପ୍ରେଗନେଣ୍ଟ ହେଲେ। ଆଉ ସେ ପୁରାପୁରି ଜାଣିଥିଲେ, ହଜବେଣ୍ଡ ଯିଏ ଅଛନ୍ତି ସେ ପୁରାପୁରି ଜାଣିଥିଲେ ଯେ ନିଶ୍ଚୟ ପୁଅ ହିଁ ହେବ। ଆଉ ଯେପରି ବାବାଙ୍କ ଆଶୀର୍ବାଦ ଅଛି, ସେହିପରି ପୁଅଟିଏ ହିଁ ଜନ୍ମ ହେଇଥିଲା। ତାପରେ କ'ଣ ହେଇଛି, ସେ ପୁଅ ବହୁତ ହେଲ୍ଦି ଥିଲା, ସୁନ୍ଦର ଥିଲା। ଧୀରେ ଧୀରେ ତାଙ୍କ ଜୀବନରେ ସବୁ ପ୍ରକାର ଖୁସି ଆସୁଥିଲା। ଯେତେ ବ୍ୟାଡ଼୍ ପିରିୟଡ଼ ସେମାନେ ଦେଖିଲେ ମଧ୍ୟ ଧୀରେ ଧୀରେ ତାଙ୍କ ଜୀବନରେ ଖୁସି ମଧ୍ୟ ଦେଖାଗଲା, ଆଉ ଘରେ ଟିକେ ଶାନ୍ତି ଏହିପରି ଲାଗିଲା। ଆଉ ପୁଅଟା ତାଙ୍କର ଗୋଟେ ହେଇଥିଲା, ପୁଅଟି ବହୁତ ସୁନ୍ଦର, ବହୁତ ହେଲ୍ଦି, ଆଉ ସବୁ ପ୍ରକାରରେ ସେ ପୁରାପୁରି ଠିକ୍ ଅଛି। ଆଉ ଏଇ ଯିଏ ସାଇ ଭକ୍ତ ଅଛନ୍ତି, ସେ ମଧ୍ୟ ପୁରାପୁରି ମାନେ ବିଶ୍ୱାସ କଲେ ଯେ ବାବାଙ୍କ ଆଶୀର୍ବାଦରୁ ହିଁ ମୋର ଏହି ଆଜି ମୁଁ ମାନେ ଆଜି ମୋର ପୁଅଟିଏ ହେଇଛି। ଆଉ ଏଥିପାଇଁ ସେ ସବୁଦିନ ବାବାଙ୍କୁ ଧନ୍ୟବାଦ ଜଣାଉଥିଲେ। ବାବାଙ୍କୁ ମାନେ ବାବାଙ୍କ ପ୍ରତି ତାଙ୍କର ବିଶ୍ୱାସ ଆହୁରି ବଢ଼ିଗଲା। ଦର୍ଶକ ବନ୍ଧୁ, ଯେଉଁଠି ଡକ୍ଟରମାନେ କହିଥିଲେ ଯେ କନସିଭ୍ କରିବାର ସ୍କୋପ୍ ପୁରାପୁରି ଜିରୋ, ସେହି କେସ୍ରେ ବାବାଙ୍କ ଆଶୀର୍ବାଦରୁ ସେମାନଙ୍କର ଗୋଟେ ପୁଅଟିଏ ହେଇଥିଲା। ଯେତେବେଳେ ତାଙ୍କ ୱାଇଫ୍ଙ୍କ ଦେହ ଖରାପ ହେଇଯାଇଥିଲା, ଯେତେବେଳେ ସେ କୋମାରେ ଥିଲେ, ସେହି ସମୟରେ ମଧ୍ୟ ବାବା ନିଜ ଝିଅର ସେବା କରିଥିଲେ କିମ୍ବା ନିଜ ଝିଅର କେୟାର କରିଥିଲେ, ଆଉ ମାନେ ସେ ପେସେଣ୍ଟ ଯିଏ ବି ଅଛନ୍ତି ତାଙ୍କୁ ପୁରାପୁରି ଠିକ୍ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟିଏ କଥା ଜାଣିପାରିଲି ଯେ ବାବା। ଯିଏ ଅଛନ୍ତି, ମାନେ ବାବାଙ୍କୁ ଆମେ ଡାକିଲେ ହିଁ ବାବା ଆସିବେ, ଏପରି କେବେ ନୁହେଁ। ଯେହେତୁ ଏଇ ଯିଏ ପେସେଣ୍ଟ ଅଛନ୍ତି, ସେ ତ ବାବାଙ୍କୁ ଜାଣି ମଧ୍ୟ ନଥିଲେ, ସେ ତ ଚିହ୍ନି ନାହାନ୍ତି ବାବା କିଏ, କିଛି କେଉଁଠିର, କିଛି ବି ସେ ବାବାଙ୍କ ବିଷୟରେ ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଏହି ପେସେଣ୍ଟ କୋମାରେ ଥିଲେ, ବାବା ତାଙ୍କ ପାଖେ ଆସି ବସିଥିଲେ, ତାଙ୍କ ସହିତ କଥା ହେଉଥିଲେ, ଏପରି ପେସେଣ୍ଟ ହିଁ କହିଲେ। ତାଙ୍କର ସେବା କରିଥିଲେ, ତାଙ୍କର କେୟାର କରିଥିଲେ, ତାଙ୍କ ସହିତ କଥା ହେଉଥିଲେ। ତା ମାନେ ବାବା ହିଁ ଏହି ପେସେଣ୍ଟକୁ ନିଜର କରିଥିଲେ ଆଉ ନିଜ ଭକ୍ତ ପରି ଦେଖିଲେ ଆଉ ନିଜ ପରିବାରରେ ସେ ଜାଗା ଦେଇଥିଲେ। ନିଜର ମାନେ ବାବା ଏହି ପେସେଣ୍ଟକୁ ନିଜର ଆଶୀର୍ବାଦ ମଧ୍ୟ ଦେଇଥିଲେ। ସେଥିପାଇଁ ଏହି ପେସେଣ୍ଟ ଯିଏ ଅଛନ୍ତି, ସେ ଆଜି ବହୁତ ବହୁତ ଖୁସିର ଜୀବନ ତାଙ୍କର ଅଛି। ଆଉ ଦର୍ଶକ ବନ୍ଧୁ, ବାବା ମାନେ ଆମେ କେତେ ଭାଗ୍ୟବାନ ଯେ ବାବାଙ୍କ ଆଶୀର୍ବାଦ ଆମକୁ ମିଳିଛି, ବାବା ଆମକୁ ନିଜର କରିଦେଇଛନ୍ତି ନା। ଦର୍ଶକ ବନ୍ଧୁ, ଏହି ଫ୍ୟାମିଲିର ଅନ୍ୟ ଗୋଟେ ମିରାକଲ୍ଟି ମଧ୍ୟ ଅଛି, ଯାହାକି ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓ। ଆଉ ସେଥିପାଇଁ ମନରେ ଥରେ ଓମ୍ ସାଇ ବୋଲି ଭାବିବା କିନ୍ତୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ବହୁତ ସୁନ୍ଦର ମିରାକଲ୍ ସହିତ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି। ଓମ୍ ସାଇରାମ।